ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ଆଦିତ୍ୟ ପ୍ରତାପ, ଭାରତୀୟ ଡାଲି ଗବେଷଣା ସଂସ୍ଥାନ କାନପୁରରୁ ଆପଣ ସମସ୍ତଙ୍କ ପାଇଁ ମୁଗର ଏକ ଗୁରୁତ୍ୱପୂର୍ଣ୍ଣ କିସମ ସମ୍ବନ୍ଧରେ ସୂଚନା ନେଇ ଆସିଛି। ସର୍ବପ୍ରଥମେ ଗ୍ରୀଷ୍ମକାଳ ତଥା ବସନ୍ତ ଋତୁରେ ବୁଣାଯାଉଥିବା ସବୁଠାରୁ ଅଧିକ ପପୁଲାର ଭେରାଇଟି ବିରାଟ ସମ୍ବନ୍ଧରେ। ବିରାଟ ଯେଉଁ କ୍ଷେତରେ ମୁଁ ଅଛି, ଏହା ସବୁଠାରୁ ଶୀଘ୍ର ପାଚୁଥିବା ଏକ ପ୍ରଜାତି ଅଟେ। ଏହାର ପାକଳ ହେବାର ଅବଧି 55 ଦିନରୁ କମ୍ ଅଟେ। ଏଥିପାଇଁ ଏହା ଗ୍ରୀଷ୍ମକାଳ ପାଇଁ ଏକ ମୁଖ୍ୟ କିସମ ଅଟେ। ଏହା ସହିତ ମୁଁ କହିବାକୁ ଚାହୁଁଛି ଯେ ଏହା ମୁଗର ଏପରି ଏକ କିସମ, ଯାହାକୁ ସମ୍ପୂର୍ଣ୍ଣ ଭାରତବର୍ଷରେ ଲଗାଯାଇପାରିବ। ଆସନ୍ତୁ, ଏହି ବିରାଟ କିସମର ବିଶେଷତା ସମ୍ବନ୍ଧରେ ଜାଣିବା। ଏହା ଏପରି ଏକ କିସମ, ଯାହାର ଗଛ ମଧ୍ୟମ ଆକାରର ହୋଇଥାଏ ଏବଂ ଏହାର ଫୋଲିଏଜ୍ ଅର୍ଥାତ୍ ପତ୍ର ଗଭୀର ସବୁଜ ରଙ୍ଗର ନ ହୋଇ ହାଲୁକା ହଳଦିଆ ରଙ୍ଗର ହୋଇଥାଏ। ଯଦି ଆପଣ ଏହାର ଛୁଇଁ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଏହା ପାଚିଲା ପରେ ସମ୍ପୂର୍ଣ୍ଣ କଳା ରଙ୍ଗର ହୋଇଥାଏ, ଲମ୍ବା ମଧ୍ୟ ହୋଇଥାଏ ଏବଂ ସମସ୍ତ ଛୁଇଁରେ 10ରୁ 12ଟି ଦାନା ରହିଥାଏ। ଅନ୍ୟ ଏକ ବିଶେଷତା ହେଉଛି, ଏହି ପ୍ରଜାତି ବିଭିନ୍ନ ରୋଗ ଯଥା ୟେଲୋ ଭେନ୍ ମୋଜାଇକ୍ ବା ପିତ୍ ଚିତେରି ରୋଗ ଓ ପାଉଡର ମିଲ୍ଡ୍ୟୁ ପ୍ରତିରୋଧୀ ଅଟେ। ଏହି ରୋଗ ପ୍ରତିରୋଧୀ ହୋଇଥିବାରୁ ଏହାର ଉତ୍ପାଦକତା ଖୁବ୍ ଭଲ ଆସିଥାଏ। ଯଦି ଏହାର ଛୁଇଁ ସମ୍ବନ୍ଧରେ କହିବି, ତେବେ ଏହା ପାଚିଲା ପରେ ସମ୍ପୂର୍ଣ୍ଣ କଳା ରଙ୍ଗର ହୋଇଥାଏ, ଲମ୍ବା ହୋଇଥାଏ ଏବଂ ପ୍ରତ୍ୟେକ ଛୁଇଁରେ 10ରୁ 12ଟି ଦାନା ରହିଥାଏ। ଆସନ୍ତୁ, ଏହାର ମଞ୍ଜିର ଆକାର ଓ ରଙ୍ଗ ବିଷୟରେ ଚର୍ଚ୍ଚା କରିବା। ଏହାର ଆକାର ମଧ୍ୟମ ଆକାରର ହୋଇଥାଏ। ଚିକଣ ରଙ୍ଗ ହୋଇଥିବା କାରଣରୁ ଚାଷୀ ଭାଇମାନେ ଓ ଉପଭୋକ୍ତାମାନଙ୍କ ଦ୍ୱାରା ଏହା ଖୁବ୍ ଆଦୃତ ହୋଇଥାଏ। ଆପଣ ଦେଖନ୍ତୁ, ଏହାର ଦାନା ଆଖିକୁ କେତେ ଭଲ ଲାଗୁଛି। ଏହା ସବୁଜ ଚିକଣ ହେବା ସହିତ ଦୃଷ୍ଟି ଆକର୍ଷକ ମଧ୍ୟ ହୋଇଛି। ଏହାଦ୍ୱାରା ଏହାକୁ ବଜାରରେ ବ୍ୟବସାୟ ମଧ୍ୟ ଭଲ ହୋଇଥାଏ। ବର୍ତ୍ତମାନ ଏହି କିସମକୁ କେବେ ଲଗାଇବା, କିପରି ଭାବରେ ଲଗାଇବା, ସେହି ବିଷୟରେ ଚର୍ଚ୍ଚା କରିବା। ଚାଷୀ ଭାଇମାନେ, ଆପଣମାନେ ଜାଣି ଖୁସି ହେବେ, ଆଜିକାଲି ଗ୍ରୀଷ୍ମ ବା ବସନ୍ତ ଋତୁରେ ଯେପରି ଭାବରେ ମୁଗର କ୍ଷେତ୍ରଫଳ ବଢ଼ି ଚାଲିଛି, ଏହାକୁ ଚାଷ କରିବା ଖୁବ୍ ଲାଭଦାୟକ ଅଟେ। କାରଣ ଯଦି ଆମେ ରବି ଫସଲ ଭାବରେ ଆଳୁ, ଚଣା, ମଟର, ସୋରିଷ କିମ୍ବା ଗହମ ନେଇଛନ୍ତି, ତେବେ ଏହାପରେ ଗ୍ରୀଷ୍ମ ଋତୁରେ ଆମକୁ ମୁଖ୍ୟ ରୂପରେ 60ରୁ 70 ଦିନ ପାଇଁ ଖାଲି ଜମି ମିଳିଥାଏ। ତେଣୁ ଆମକୁ ଏଭଳି ଏକ ପ୍ରଜାତି ଦରକାର, ଯାହା 55ରୁ 60 ଦିନ ମଧ୍ୟରେ ପାକଳ ହୋଇଯାଉଥିବ। ଚାଷୀ ଭାଇମାନେ, ବିରାଟ ଏଭଳି ଏକ ପ୍ରଜାତି, ଯାହା 55 ଦିନ ମଧ୍ୟରେ ପାଚି ଯାଇଥାଏ। ଏହାର ବୁଣିବା ବିଷୟରେ କହିଲେ, ଆପଣମାନେ ଜାଣନ୍ତି, ଏହାକୁ ଗ୍ରୀଷ୍ମ ଋତୁରେ ବୁଣା ଯାଇଥାଏ। ତେଣୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଆମ ପାଖରେ ଜଳସେଚନର ସୁବନ୍ଦୋବସ୍ତ ରହିଥିବ। ମୁଗକୁ ବୁଣିବା ପୂର୍ବରୁ ଏକ ଜଳସେଚନ ଦେଇପାରିବା କିମ୍ବା ଏହା ସୁନିଶ୍ଚିତ କରିବା ଯେ ଜମିରେ ପର୍ଯ୍ୟାପ୍ତ ପରିମାଣରେ ଜଳୀୟ ଅଂଶ ରହିଛି। ସର୍ବଦା ଧାଡ଼ିକୁ ଧାଡ଼ି ବୁଣିବା, ଧାଡ଼ିରୁ ଧାଡ଼ି ମଧ୍ୟରେ ବ୍ୟବଧାନ 30 ସେଣ୍ଟିମିଟର ରଖିବା ଏବଂ ଗ୍ରୀଷ୍ମ ଋତୁରେ ଏହାକୁ କମ୍ କରି 22 ସେଣ୍ଟିମିଟର ମଧ୍ୟ ରଖିପାରିବା। ଗଛରୁ ଗଛ ବ୍ୟବଧାନ 5ରୁ 7 ସେଣ୍ଟିମିଟର ରଖାଯାଇଥାଏ। ଏହି ବ୍ୟବଧାନ ସହିତ ଗୋଟିଏ ହେକ୍ଟରରେ ପ୍ରାୟ 4 ଲକ୍ଷ ଗଛ ରହିପାରିବ। ଏହା ହେଲା ମୁଗର ବୁଣିବା ସମ୍ବନ୍ଧରେ। ଏହାର ଜଳସେଚନ ସମ୍ବନ୍ଧରେ କହିବାକୁ ଗଲେ, ମଞ୍ଜି ବୁଣିବା ପରେ ପ୍ରଥମ ଜଳସେଚନକୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଆଗକୁ ନେଇଯିବା ଉଚିତ। ପ୍ରଥମ ଜଳସେଚନ ପ୍ରାୟ 25ରୁ 30 ଦିନ ପୂର୍ବରୁ କରିବା ଅନୁଚିତ ଏବଂ ଏହାର ଘାସ ନିୟନ୍ତ୍ରଣ ପାଇଁ କୋଡ଼ା ଖୋସା ବୁଣିବାର 25 ଦିନ ମଧ୍ୟରେ କରିବା ଆବଶ୍ୟକ। ଯଦି ଆମେ ଘାସ ନିୟନ୍ତ୍ରଣ ଏବଂ ଜଳସେଚନ ଠିକ୍ ଭାବରେ କରିବା, ତେବେ ଆମେ 25ରୁ 30% ଅଧିକ ଅମଳ ପାଇପାରିବା। ଏହାପରେ ଆମେ ମୁଗରେ କୀଟ ପରିଚାଳନା ସମ୍ପର୍କରେ ଚର୍ଚ୍ଚା କରିବା। ଆମେ ଜାଣିଛୁ, ଏହି ବସନ୍ତ ଋତୁରେ କୀଟ ପ୍ରାୟ କମ୍ ଆସନ୍ତି, କିନ୍ତୁ ମୁଖ୍ୟ ରୂପରେ ଯାହା ସମସ୍ୟା ଆସେ, ତାହା ହେଉଛି ଥ୍ରିପ୍ସ। ଥ୍ରିପ୍ସ ଗ୍ରୀଷ୍ମ ଋତୁରେ ଫୁଲରେ ମିଳିଥାଏ ଏବଂ ଏହା ଫୁଲର ରସକୁ ଶୋଷଣ କରିଥାନ୍ତି, ଯାହାର ପରିଣାମ ସ୍ୱରୂପ ଫୁଲଗୁଡ଼ିକ ଖସି ପଡ଼ନ୍ତି ଏବଂ ଫଳ ଧରିପାରେ ନାହିଁ। ତେଣୁ ସାଥୀ ଭାଇମାନେ, ଆପଣଙ୍କୁ ଏଭଳି ଲାଗୁଛି ଯେ ଆପଣ ପାଗ ଭଲ ଅଛି, ଫୁଲ ମଧ୍ୟ ଭଲ ଆସୁଛି, କିନ୍ତୁ ଫଳ ଧରିପାରୁ ନାହିଁ, ତେବେ ସଜାଗ ହୋଇଯାଆନ୍ତୁ। ଆପଣଙ୍କ ଜମିରେ ଥ୍ରିପ୍ସ ଆକ୍ରମଣ ହୋଇଛି। ଥ୍ରିପ୍ସକୁ ନିୟନ୍ତ୍ରଣ ପାଇଁ ଇମିଡାକ୍ଲୋପ୍ରିଡ୍, ଡାଇମେଥୋଏଟ୍ କିମ୍ବା ଇଣ୍ଡୋକ୍ସାକାର୍ବ ସ୍ପ୍ରେ ଅବଶ୍ୟ କରନ୍ତୁ। ଯଦି ଆପଣ ଏହି କୀଟନାଶକର ସ୍ପ୍ରେ 25ରୁ 30 ଦିନ ମଧ୍ୟରେ କରୁଛନ୍ତି, ତେବେ ଆପଣ ଫସଲର ବୃଦ୍ଧି ପାଇଁ 2% ୟୁରିଆ କିମ୍ବା 2% ଏନ୍.ପି.କେ ମିଶ୍ରଣ ମଧ୍ୟ ସ୍ପ୍ରେ କରନ୍ତୁ, ଯାହାକି ଉଦ୍ଭିଦର ବୃଦ୍ଧି ଓ ଫଳ ତିଆରି କରିବାରେ ସାହାଯ୍ୟ କରିବ। ଅମଳ ସମ୍ବନ୍ଧରେ କହିବାକୁ ଗଲେ, ଯେବେ ଉଦ୍ଭିଦର 75% ଛୁଇଁ ପାଚି ଯାଇଥିବ, ସେହି ଅବସ୍ଥାରେ ଆମେ ତାକୁ ଅମଳ କରିପାରିବା। ଚାଷୀ ଭାଇମାନେ, ମୁଁ କହିବାକୁ ଚାହୁଁଛି ଯେ ଏହି କିସମର ଛୁଇଁ ଗୁଡ଼ିକ ଏକ ସଙ୍ଗରେ ପାଚନ୍ତି। ଏହି କିସମ ଡିଟର୍ମିନେଟ୍ ଟାଇପ୍ର ଅଟେ। ସିନକ୍ରୋନସ୍ ମ୍ୟାଚୁରିଟି ମଧ୍ୟ ରହିଥିବା ହେତୁ ଏହାକୁ ବହୁତ ବାର ଅମଳ କରିବାର ଆବଶ୍ୟକତା ନଥାଏ। ତେଣୁ 75% ଛୁଇଁ ପାଚିଲା ପରେ ଏହାକୁ କାଟି ପତଳା ଲେୟାର କରି ଶୁଖାଇ ଦିଅନ୍ତୁ। 2-3 ଦିନ ଏଇଭଳି ଭାବରେ ଶୁଖାଇ ଦିଅନ୍ତୁ। ତତ୍ପଶ୍ଚାତ ଏହାକୁ ଥ୍ରେସିଂ କରି ଏହାର ମଞ୍ଜିକୁ ଭଲ ଭାବରେ ସଫା କରିଦିଅନ୍ତୁ। ମଞ୍ଜି ଗୁଡ଼ିକ ଅମଳ ପରେ ସଫା ବସ୍ତା ମଧ୍ୟରେ ଭର୍ତ୍ତି କରି ସାଇତି ରଖନ୍ତୁ। ମୋର ଆଶା, ଆପଣମାନେ ଏହି ସମସ୍ତ ବିଧିକୁ ପାଳନ କରି ମୁଗର ଏହି କିସମ ବିରାଟରୁ ଭଲ ଅମଳ ପାଇପାରିବେ। ଧନ୍ୟବାଦ।